ପିଲାମାନେ କେମିତି ଅଛ? ହେଲେ ତମେ ଆଜି ଚିତ୍ରରେ ରଙ୍ଗ ଦେବ ନାଇଁ? କେଉଁ ଚିତ୍ରରେ ରଙ୍ଗ ଦେବ? ଗଛ। ଗଛର ରଙ୍ଗ କିପରି? ହଁ, ଗଛର ପତ୍ରର ରଙ୍ଗ ଶାଗୁଆ। ହେଲେ ତମେ ଶାଗୁଆ ଦେଖିବ, ଚିତ୍ରଟାକୁ ଦେଖିବ, ତାପରେ ସେଇ ଦେଖିକିରି ସେଇଭଳିଆ ରଙ୍ଗ ଦେବ। ହେଲା? ପରିଷ୍କାର ଭାବରେ, ପରିଷ୍କାର ଭାବରେ ରଙ୍ଗ ଦେବ। ସେ ବାହାରକୁ ଯେମିତି ରଙ୍ଗ ଆସିବ, ବାହାରିବ, ରଙ୍ଗ ମାରିବନି। କେବଳ ଏଇ ଭିତରେ, ଏଇ ଚିତ୍ର ଭିତରେ କି ନାହିଁ, ଏଇ ଭିତରେ ହିଁ ରଙ୍ଗ ଦେବ। ବାହାରକୁ ପୁରା ବାହାରିବ ନାହିଁ ରଙ୍ଗ। ହେଲା? ପରିଷ୍କାର ଭାବରେ ରଙ୍ଗ ମାରିବ। ହେଲେ ଗଛ ଠାରୁ ଆମେ କ'ଣ କ'ଣ ପାଉ ଦେଖି କହିଲ ପିଲାମାନେ? ପତ୍ର, ଔଷଧ, କାଠ, ପରିବା। ପରିବା ପାଉଛେ କି ନାହିଁ? ଆଉ ଅମ୍ଳଜାନ ଗୋଟେ ପାଆନ୍ତି ଆମେ। ଯେଉଁ ଅମ୍ଳଜାନ ବୋଲେ କ'ଣ? ଯେଉଁ ଆମର ପବନ, ପବନଟା ଯେଉଁ ନିଅନ୍ତି ଯେଉଁଟା, ସେଇଟା ଅମ୍ଳଜାନ କହିବା। ଆମ ନିଶ୍ୱାସ ଯେଉଁ ନିଅନ୍ତି, ସେଇଟା କ'ଣ? କେଉଁଠୁ ପାଆନ୍ତି ସେଇଟା? ଅମ୍ଳଜାନଟା ଗଛ ଠାରୁ। ହଁ, ତେଣୁକରି ଗଛ ହିଁ ଆମର ଜୀବନ। ଗଛ କ'ଣ? ଜୀବନ। ହେଲେ ଗଛ ହେଉଛି ଆମର ଜୀବନ। ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ହେଲେ ଗଛ ଠାରୁ ଆମେ କ'ଣ ପାଇଲେ ଜାଣିଲେ ତ? କାଠ, ପତ୍ର, ଔଷଧ, ପରିବା, ଫଳ, ଏସବୁ ଆମେ ପାଆନ୍ତି। ପତ୍ର ପାଆନ୍ତି କି ନାହିଁ? ସେଥିପାଇଁ ଗଛରେ ରଙ୍ଗ ଦେବ, ଶାଗୁଆ ରଙ୍ଗ ଦେବ ଆଉ ମାଟିଆ ରଙ୍ଗ ଦେବ ତାର କାଠ ଗୁଡ଼ାକରେ। ହେଲା? ସମସ୍ତେ ନିଅ, ଧୀରେ ଧୀରେ ରଙ୍ଗ କରିବ। ହେଲା? ବ୍ୟସ୍ତ ହୁଅନି। ଜଣେ ରଙ୍ଗ କରିସାରିଲା ପରେ ଆଉ ଜଣେ ରଙ୍ଗ କରିବ। ହଁ, ଦେଖିକିରି ଯେମିତି ରଙ୍ଗ ମାରା ହେଇଛି ସେମିତି ରଙ୍ଗ ଦିଅ। ବା, ବଢ଼ିଆ, ଭଲସେ ରଙ୍ଗ ଦେବ ପରିଷ୍କାର ଭାବରେ। ହଁ।